এক বিভক্ত দুই গুণন আধার অর্থাৎ বেস গুণন উচ্চতা অর্থাৎ হাইট কিছি পিলা বিসি বাহুকু আধার এবং ত্রিভুজর অন্য বাহুকু উচ্চতা বলে ভাবি থাকে যেমন এখানে সে বাহুকু উচ্চতা বলে মানি তেম এখানে তাঁর ত্রিভুজর ক্ষেত্রফল একুশ স্কোয়ার সেটিমিটর প্রাপ হয়েছে ভুল অটে অর্থাৎ বিকল্প দুই ভুল উত্তর অটে एठारे ए बी बाहु बी सी आधार, उपरे नु आधार लंब नु तेणु आमे या उच्चता नाही एक त्रिभुजर उच्चता कु आधार विपरीत शीर्ष रुग्णा अभिलंब दूरता अर्थात परपेंडिकुलर डिस्टेंस को परपेंडिकुल डिस्टान कुहाय आमक शीर्ष ए रू, बी सी आधार अभिलंब दूरता 5 सेंटीमीटर दिया जाय छी तेणु आमे एही त्रिभुजर उच्चता पाँच सेन्टिमिटर नै पारप से त्रिभुज ए वि र क्षेत्रफल एक विभक्त दुई गुणन छेन्टिमिटर गुणन पाँच सेन्टिमिटर समान पन्ध्र स्क्वेन्टमिटर अर्थात् वक सठिक उत्तर अटेती उदाहरण रमेश रो आयतकार अर्थात रेक्टाङुलर क्षेत्र दैर्घ अडचालिस मीटर ଓ ପ୍ରସ୍ଥ ଷୋହଳ ମିଟର ଅଟେ ସେ ତା'ର ସମ୍ପୂର୍ଣ୍ଣ କ୍ଷେତରେ ଫୁଲର ସମାନ ଦୈର୍ଘ୍ୟ ବିଶିଷ୍ଟ ଚବିଶଟି ସମକୋଣୀ ତ୍ରିଭୁଜ ଅର୍ଥାତ୍ ରାଇଟ୍ ଆଙ୍ଗଲ୍ ଟ୍ରାଏଙ୍ଗଲ ଆକାରର କିଆରି କରିଛି ଯଦି ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କିଆରିର ଆଧାର ଆଠ ମିଟର ହୁଏ ତେବେ ଏହାର ଉଚ୍ଚତା କେତେ ହେବ ବାହାର କର ଯେହେତୁ ଆୟତାକାର କ୍ଷେତର ଦୈର୍ଘ୍ୟ अडचालिस मीटर एवं प्रस्थ षो मीटर अटे तेणु क्षेत्र क्षेत्रफल हेर्छ दैर्घ्य गुणन प्रस्थ समान अडचालिस मीटर गुणन षो मीटर समान सतश स्क्वायर मीटर मिटर यो क्षेत्रफलको समान दैर्घ्य विशिष्ट समकणी त्रिभुजाकारको चबिस फुल किरी विभक्त आमे प्रत्येक किरी क्षेत्रफल ଆୟତକାର କ୍ଷେତ୍ରଫଳର ଚବିଶତମ ଭାଗ ହେବ ଅର୍ଥାତ୍ ପ୍ରତ୍ୟେକ ସମକୋଣୀ ତ୍ରିଭୁଜାକାର କିଆରୀର କ୍ଷେତ୍ରଫଳ ସମାନ ସାତଶହ ଅଠଷଠି ସ୍କ୍ୱାର ମିଟର ହରଣ ଚବିଶ ସମାନ ବତିଶ ସ୍କ୍ୱାର ମିଟର ହେବ ସମକୋଣୀ ତ୍ରିଭୁଜରେ ଦୁଇଟି ବାହୁ ପରସ୍ପର ଉପରେ ଲମ୍ବ ହୋଇଥାନ୍ତି ଏଥିମଧ୍ୟରୁ ଗୋଟିଏକୁ ଆମେ ଆଧାର ଏବଂ ଅନ୍ୟଟିକୁ ଉଚ୍ଚତା ନେଇପାରିବା ଯେହେତୁ ସମକୋଣୀ ତ୍ରିଭୁଜାକାର କିଆରିର କ୍ଷେତ୍ରଫଳ ସମାନ ଏକ ବିଭକ୍ତ ଦୁଇ ଗୁଣନ ଆଧାର ଗୁଣନ ଉଚ୍ଚତା ଅଟେ ସେଥିପାଇଁ ଆମେ କହିପାରିବା ଯେ ସମକୋଣୀ ତ୍ରିଭୁଜାକାର କିଆରିର ଉଚ୍ଚତା ସମାନ ସମକୋଣୀ ତ୍ରିଭୁଜାକାର କିଆରିର କ୍ଷେତ୍ରଫଳ ଗୁଣନ ଦୁଇ ହରଣ ଆଧାରର ଦୈର୍ଘ୍ୟ ଆମକୁ ଦିଆଯାଇଛି ଯେ ସମକୋଣ ତ୍ରିଭୁଜାକାର କିଆରିର ଆଧାରର ଦୈର୍ଘ୍ୟ ଆଠ ମିଟର ଅଟେ ତେଣୁ ଏହାର ଉଚ୍ଚତା ବତିଶ ସ୍କ୍ୱାର ମିଟର ଗୁଣନ ଦୁଇ ହରଣ ଆଠ ମିଟର ସମାନ ଆଠ ମିଟର ହେବ ତେଣୁ ରମେଶର କ୍ଷେତରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜାକାର ତିଆରିର ଉଚ୍ଚତା ଆଠ ମିଟର ଅଟେ ତେଣୁ ଆଜି ଆମେ ତ୍ରିଭୁଜର କ୍ଷେତ୍ରଫଳ ସହ ସମ୍ବନ୍ଧୀୟ ଏକ ଭୁଲ ଧାରଣା ଓ ଉଦାହରଣ ବିଷୟରେ ଜାଣିଲେ